ଆଜି ବୋଧ ହୁଏ ଭାରତବର୍ଷ ପାଇଁ ଗର୍ବ ଗୌରବର ଦିନ ଏଇଥିପାଇଁ ଯେ ଅଗ୍ନିବୀରକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦେଶ ମାତୃକାର ସେବା କରିବା ପାଇଁ ଯେଉଁମାନେ ସୁଯୋଗ ଖୋଜୁଥିଲେ ସୀମିତ ସମୟ ପାଇଁ ସେମାନେ ପ୍ରପର୍ ଟ୍ରେନିଂ ନେଇକି କିଭଳି ଭାବରେ ଦେଶ ପାଇଁ କାମ କରିବେ ଏବଂ ଶତ୍ରୁକୁ ପ୍ରତିହତ କରିବେ ତାର ନିଦର୍ଶନ ଆଜି ଆଇଏନ୍ଏସ୍ ସିଲିକା ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ଯେଉଁ ଅଗ୍ନିବୀରମାନେ ଅଛନ୍ତି ସେମାନେ ସମସ୍ତେ ପୁରା ପ୍ରସ୍ତୁତ ହୋଇକି ଅଛନ୍ତି। ତ ବଡ଼ କଥା ହେଉଛି ଯେ ସମସ୍ତେ ପ୍ରତ୍ୟେକ କ୍ଷେତ୍ରକୁ ନେଇକି ଟ୍ରେନିଂ ନେଇଛନ୍ତି, ତାଲିମ ପାଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ସେମାନେ କାମ କରିପାରିବେ ଏବଂ ଆପଣ ଜାଣିଛନ୍ତି ଯେ ଦେଶର ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଡିସିପ୍ଲିନ୍ ହେଉଛି ବଡ଼ କଥା ଏବଂ କିଭଳି ଭାବରେ ପ୍ରଥମେ ଆପଣ ଦେଖନ୍ତୁ ଡିସିପ୍ଲିନ୍। ତ ତା'ପରେ କଥା ହେଉଛି ଯେ ଆକାଶ ବାହିନୀ କଥା କୁହନ୍ତୁ, ସ୍ଥଳ ବାହିନୀ କଥା କୁହନ୍ତୁ, ଜଳବାହିନୀ କଥା କୁହନ୍ତୁ ଏବଂ ପ୍ରତ୍ୟେକ ସୁରକ୍ଷା କ୍ଷେତ୍ରରେ ବା ଏ ତିନି ବାହିନୀରେ ଅଗ୍ନିବୀରଙ୍କୁ ନେବା ପାଇଁ ଯେତେବେଳେ ଆହ୍ୱାନ ଦିଆଗଲା ସେତେବେଳେ ହଜାର ହଜାର ସଂଖ୍ୟାରେ ଅଗ୍ନିବୀର ସାମ୍ନାକୁ ଆସିଲେ ଏବଂ ସୀମିତ ସମୟ ପାଇଁ ସେମାନେ ଦେଶ ପାଇଁ କାମ କରିବେ ଏବଂ ଯେଉଁ ସମୟ ତାଙ୍କୁ ମିଳୁଛି ସେ ସମୟକୁ କିଭଳି ଭାବରେ ଦେଶ ପାଇଁ ଉତ୍ସର୍ଗ କରିବେ ଏ ନେଇକି ଯୁବପିଢ଼ିମାନେ ଉତ୍ସାହିତ ହେଲେ ଏବଂ ଉତ୍ସର୍ଗ ମଧ୍ୟ ଆଜି କରିଦେଲେ। ଏବଂ ଦେଖନ୍ତୁ ଆଜି ପୁରା ଟ୍ରେନିଂ କିଛି ଦିନ ନେଲେ ଏବଂ ପାଖାପାଖି ଚାରି ମାସର ଟ୍ରେନିଂ ନେଲେ ଏବଂ ବିଶେଷ ଭାବରେ ସୁଇମିଂ କୁହନ୍ତୁ ଏବଂ ବିଶେଷ କରି ଜାହାଜ ଭିତରେ ନୌସେନା ଯେଉଁ ପାରଦର୍ଶିତା ଦେଖାଏ ଅର୍ଥାତ୍ ଜଳଭାଗରେ ଯେଉଁ ଶତ୍ରୁମାନେ ପଶି ଆସନ୍ତି ଏବଂ ଯେଉଁ ସହଜ ସୁବିଧା ବାଟଟି ଜଳଭାଗ ହୋଇଥାଏ ଏବଂ ଆପଣ ଜାଣିଛନ୍ତି ଅଧିକାଂଶ ସମୁଦ୍ର ଭିତରେ ଯେଉଁଭଳି ଭାବରେ ଶତ୍ରୁକୁ ସାମ୍ନା କରିବାକୁ ପଡ଼େ ତ ସେ ଜାଗାରେ କିଭଳି ଭାବରେ ସେମାନେ ପ୍ରତିହତ କରିପାରିବେ ଶତ୍ରୁକୁ ଏବଂ ପୁରା ତୀକ୍ଷ୍ଣ ନଜର ରଖି ଦେଶ ଭିତରେ କିଭଳି ଭାବରେ ଶତ୍ରୁକୁ ପଶେଇ ନଦେବେ ଏବଂ କିଭଳି ଭାବରେ ନୌସେନା ଲୋକଙ୍କ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, ଦେଶବାସୀଙ୍କ ପାଇଁ କାମ କରିବ, ଦେଶର ସୁରକ୍ଷା କ୍ଷେତ୍ରରେ କାମ କରିବ ସେ ନେଇକି ଯେଉଁ ବ୍ୟବସ୍ଥା ହୋଇଛି ଏବଂ ସେ ବ୍ୟବସ୍ଥାରେ ସେମାନେ ଆଜି ଅଗ୍ନିବୀର ଭାବରେ ଜଣେ ଜଣେ ସମସ୍ତ ନିଜ ନିଜକୁ ସାମିଲ କରିଛନ୍ତି। ଏବଂ ପ୍ରଥମ ଥର ପାଇଁ ଆପଣ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ମହିଳାମାନଙ୍କ କଥା, ଦେଖନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ପାଖାପାଖି 273 ଜଣ ମହିଳା ଏଥିରେ ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବରେ ମହିଳାମାନଙ୍କୁ ଏଥିରେ ଯେତେବେଳେ ସୁଯୋଗ ମିଳିଛି ତ ସେମାନେ ବି ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ଜଣେ ଜଣେ ଅଗ୍ନିବୀର ହିସାବରେ ସେମାନେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି ଆଜି ଏ ଆଇଏନ୍ଏସ୍ ସିଲିକା ଗ୍ରାଉଣ୍ଡରେ। ଏବଂ ଆଉ କିଛି ସମୟ ପରେ ପ୍ୟାରେଡ୍ ଆରମ୍ଭ ହୋଇଯିବ ଏବଂ ପୁରା ମାହୋଲ ଆପଣ ଦେଖୁଛନ୍ତି, ବୋଧହୁଏ ଆଜି ନୌସେନା ପାଇଁ ମଧ୍ୟ ଗୋଟେ ଗର୍ବ ଗୌରବର ଦିନ ଯେ ଯେଉଁ ଅଗ୍ନିବୀରମାନେ ଆଜି ସାମ୍ନାକୁ ଆସି ଛାତି ପତେଇ ଛିଡ଼ା ହୋଇଛନ୍ତି ଏବଂ ସେମାନେ ଦେଶ ମାତୃକା ପାଇଁ ସେବା କରିବା ପାଇଁ ତାଙ୍କୁ ଆହ୍ୱାନ ଦେବା ପୂର୍ବରୁ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ସେମାନଙ୍କର ପ୍ରତ୍ୟୁତ୍ତର ମଧ୍ୟ ରହୁଛି। ଏବଂ ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଏ ପ୍ୟାରେଡ୍ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁମାନେ ନୌସେନାର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ବିଶେଷ ଭାବରେ ଯେଉଁ 3000 ଲୋକ ଅଛନ୍ତି, ଯେଉଁମାନେ 3000 ଅଗ୍ନିବୀର ଅଛନ୍ତି, ଯେଉଁମାନେ ଆଜି ନୌସେନାରେ ପ୍ରଥମ ବ୍ୟାଚ୍ର ପ୍ରଥମ ପାସ୍ଆଉଟ୍ ବ୍ୟାଚ୍ ବର୍ତ୍ତମାନ ଆଜି ବାହାରିବେ ଏବଂ ଏ ତିନି ବାହିନୀ ପକ୍ଷରୁ ଅର୍ଥାତ୍ ସ୍ଥଳ ବାହିନୀ, ଆକାଶ ବାହିନୀ ପୂର୍ବରୁ ନୌସେନା ତା'ର ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ବ୍ୟାଚ୍ ବର୍ତ୍ତମାନ ସମୟରେ ଆଜି ଯେହେତୁ 3000 ସଂଖ୍ୟାରେ ବାହାରୁଛନ୍ତି ତ ସେମାନଙ୍କର ରାଜ୍ୟରେ ଥିବା ଯେଉଁ ରାଜ୍ୟରୁ ଆସୁଛନ୍ତି ସମସ୍ତଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ସେଇ ଏଇ କଥାକୁ ନେଇକି ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ସେମାନଙ୍କର ପରିବାରର ଜଣେ ଜଣେ ସଦସ୍ୟ, କାହାର ପୁଅ, କାହାର ଝିଅ, କାହାର ଅନ୍ୟ ସମ୍ପର୍କରେ ଆସୁଥିବା ଲୋକ, ଯେ ସମସ୍ତେ ପରିବାରରୁ ଜଣେ ଜଣେ ଆଜି ଅଗ୍ନିବୀର ହିସାବରେ ଦେଶ ପାଇଁ କାମ କରିବା ପାଇଁ ଆଜି ସମସ୍ତେ ସାମ୍ନାକୁ ଆସୁଛନ୍ତି ଏବଂ ପୁରା ଉପଯୁକ୍ତ ତାଲିମ ନେଇକି ସମସ୍ତେ ଆଜି ଜଣେ ଅଗ୍ନିବୀର ହୋଇକି ଛିଡ଼ା ହୋଇଛନ୍ତି। ତ ନିହାତି ଭାବରେ କିଭଳି ଭାବରେ ଇଏ ମାହୋଲ ରହିଛି ଆପଣ ଦେଖୁଛନ୍ତି। ତ ଅଗ୍ନିବୀରକୁ ନେଇକି ଏ ଦୃଶ୍ୟ ଦେଖିଲା ପରେ ଯେ ପ୍ରତ୍ୟେକ ଯୁବପିଢ଼ି ଉତ୍ସାହିତ ହେଉ ଯେ କିଭଳି ଭାବରେ ଦେଶ ପାଇଁ କାମ କରିବ, ଦେଶର ସେବା କରିବ ଏବଂ ଯେଉଁ ସ୍ୱଳ୍ପ ସମୟ ପାଇଁ ତାଙ୍କୁ ସୁଯୋଗ ମିଳିବ ସେ ସେଥିରେ ସାମିଲ ହେବ ଏବଂ ଦେଶ ପାଇଁ କାମ କରିବା କ୍ଷେତ୍ରରେ ଇଏ କେବଳ ଯେ ଗୋଟିଏ ଚାକିରି ତାହା ନୁହଁ, ଯେ ଦେଶ ପାଇଁ କେମିତି ସେ ନିଜକୁ ଉତ୍ସର୍ଗ କରୁଛନ୍ତି, ଦାୟିତ୍ୱ କର୍ତ୍ତବ୍ୟ ପାଳନ କରି ନୌସେନାର ମୂଲ୍ୟବୋଧ ସେମାନେ ବୁଝୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କର ଦୈନନ୍ଦିନ ଜୀବନକୁ ଫେରିବେ ଯେ କିଭଳି ଭାବରେ ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରୀୟ ଚିନ୍ତାଧାରା ଏବଂ ଦେଶଭକ୍ତ ଇଏ ସବୁ ଜିନିଷକୁ କିଭଳି ଭାବରେ ସେମାନେ ନିଜେ ଗ୍ରାଉଣ୍ଡରେ ମଧ୍ୟ ଏଇ ଯେଉଁମାନେ ନିଜ ପରିବାର ସହିତ, ନିଜ ଭାଇ ବନ୍ଧୁମାନଙ୍କ ସହିତ, ନିଜ ସମାଜ ସହିତ ଏ ଚିନ୍ତାଧାରାକୁ ସମସ୍ତଙ୍କ ମନ ଭିତରେ ରହିବ ଏବଂ ସମସ୍ତଙ୍କ ଭିତରେ ଏ ଚିନ୍ତାଧାରା ଖେଳିବ। ଏବଂ ଆପଣ ଦେଖୁଛନ୍ତି ଯେ ମୁଖ୍ୟ ଅତିଥି ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ନୌସେନାର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରିକି ଆଣୁଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟ ଅତିଥି ଆସିକି ପହଞ୍ଚିଯିବେ ଏବଂ ଯାହା ସମୟ ରହିଥିଲା 5:30 ତାହା ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଛି। ଖୁବ୍ ଶୀଘ୍ର ଏହା ପ୍ୟାରେଡ୍ ଆରମ୍ଭ ହେବ ଏବଂ 4 ମାସ ଭିତରେ
ପ୍ରତ୍ୟେକଟି ଅଗ୍ନିବୀର ଶିଖିଥିବା ଜ୍ଞାନ କୌଶଳ ଚିନ୍ତାଧାରା ଏବଂ ସୁରକ୍ଷା ସମ୍ବନ୍ଧିତ କୌଣସି ଜିନିଷ ସେ ସବୁ ଜିନିଷକୁ କିଭଳି ଭାବରେ ସେ ପୁରା ବାସ୍ତବ ରୂପରେ ସେ ନିଜ ଦେହକୁ ନେଇଯାଇଛି ଅର୍ଥାତ୍ ନିଜେ ସେ ଗ୍ରହଣ କରିସାରିଛି ଏବଂ ଆଜି ଦେଶ ପାଇଁ ଅଗ୍ନିବୀର ହିସାବରେ ସେ ନିଜକୁ ଉତ୍ସର୍ଗ କରିସାରିଛି। ଆପଣ ଦେଖୁଛନ୍ତି ଯେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ଯାହାଙ୍କ ପାଇଁ ଅପେକ୍ଷା ଥିଲା ସେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପାଖାପାଖି କୁହାଯାଉଛି ଯେ ଏଥିରେ ବହୁ ମୂଲ୍ୟବାନ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁମାନେ ନୌସେନାର ଅଧିକାରୀ ଅଛନ୍ତି ଯେଉଁମାନେ ନୌସେନାର ପୁରା ଦାୟିତ୍ୱ ନେଇଛନ୍ତି ଏବଂ ନୌସେନାରେ କିଭଳି ଭାବରେ ଦେଶକୁ ନୌସେନା ସମୁଦ୍ର ପଥରେ ରହିକି ଜଳପଥରେ ରହିକି ଦେଶର ଶତ୍ରୁଙ୍କୁ ସେଇଠି ହିଁ ନିହତ କରିବ, ଦେଶ ଭିତରକୁ ଆସିବା ପାଇଁ ଛଡ଼ାଯିବନି ଏବଂ କୌଣସି ବି ଯଦି ଅପ୍ରୀତିକର ପରିସ୍ଥିତି ହୁଏ ଦେଶ ବାହାରେ ଅର୍ଥାତ୍ ସକ୍ଷମା କରିବ ସମୁଦ୍ର ପଥରେ ହୁଏ ତ ସେହି ସ୍ଥିତିକୁ ସେମାନେ କେମିତି ମୁକାବିଲା କରିବେ ଏବଂ ପ୍ରତ୍ୟେକଟି ନୌସେନାର ଅଧିକାରୀମାନେ ଅଗ୍ନିବୀରକୁ ଏ ନେଇକି ଟ୍ରେନ୍ କରିଛନ୍ତି ଯେ ସମସ୍ତେ ନୌସେନା ପାଇଁ କାମ କଲାବେଳେ କିଭଳି ଭାବରେ ତାଙ୍କ ଆଗରେ ସମସ୍ୟା ଉପୁଜିବ, କିଭଳି ଭାବରେ ତାଙ୍କୁ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିବାକୁ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ଏ ନେଇକି ସେମାନେ ପୁରା ଉପଯୁକ୍ତ ତାଲିମ ପାଇଛନ୍ତି ଏବଂ ଆଜି ତାଲିମ ପାଇସାରିବା ପରେ ଆଜି ଯେହେତୁ ଯେଉଁ ପ୍ରଥମ ବ୍ୟାଚ୍ର ପାସିଂ ଆଉଟ୍ ପ୍ୟାରେଡ୍ ହେଉଛି ତ ସେଥିରେ ସମସ୍ତେ ନିଜ ନିଜର ଶିଖିଥିବା ଜ୍ଞାନ କୌଶଳ ଏବଂ ଯାହା ବି କିଛି ଆରୋହଣ କରିଛନ୍ତି ଟ୍ରେନିଂରେ ତା'ର ଗୋଟେ ହାଲକା ଝଲକ ଦେଖିବା ପାଇଁ ଦେଶବାସୀଙ୍କୁ ଚାହୁଁଛନ୍ତି।